ପ୍ରକାର କଥା ମୁଁ ଶୁଣିବାକୁ ଚାହୁଁନି। ମୁଁ ଏଇନା 3 ଦିନ ରହିବି, ଇନ୍ସପେକ୍ସନ୍ ଅଛି ହେଲା। ସେ ବଙ୍ଗଳା ସଫା ହେଇଛି କି ନାହିଁ? ଆଜ୍ଞା ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ବଙ୍ଗଳା ଦାୟିତ୍ୱ, ବଙ୍ଗଳାର କ'ଣ ସବୁ ସଜଡ଼ା ସଜଡ଼ି, ରୋଷେଇବାସ ସବୁ ଦାୟିତ୍ୱ ମୋ ଝିଅ ଶିଖୁଛି। ମୋ ଝିଅକୁ ମୁଁ ଶିଖେଇ ଦେଇଛି, ସେ କରିଦେବ। ଏଇ ତୁ ଯାଅ ସାର୍ଙ୍କୁ ବଙ୍ଗଳାକୁ ସେଠି ସବୁ ଜାଣିଦେବୁ ସବୁ। ଝିଅ ଯେ ସିଏ ଜଣେ ସ୍ଥାନୀୟ ବାସିନ୍ଦା। ସିଏ କ'ଣ କଥା କହୁଛି, କ'ଣ ସିଏ କ'ଣ ତମେ କ'ଣ ଆପଣଙ୍କର ଅସୁବିଧା କ'ଣ ସାର୍ ହେଉଛି? ମୁଁ ଫୁଲୁରି ଦ୍ୱାରା କରେ ବା ସେ ଝରଣା ଦ୍ୱାରା କରେ। ଆପଣଙ୍କ କାମ ହେଉଛି ନା ନାହିଁ? ଆପଣଙ୍କ କାମ ସବୁବେଳେ ଓକେ ମୁଁ କରିଛି। ଆପଣ ମନ ଦୁଃଖ କରୁଛନ୍ତି ଭାଇ? ସାର୍ ମୋତେ ଆଗରୁ ଦେଖିନଥିଲେ ତ ପର ଭଳିଆ ଲାଗୁଛି। ଗଲେ ବଙ୍ଗଳାକୁ ସେଠି ଯେମିତିକା କାମ ଦାମ ମୁଁ କରିଛି, ଆଉ ଯାହା ବାକି ରହିଛି ମୋ ଝିଅ ଯେମିତିକା କାମ ଦାମ କରିଦେବ। ଆପଣ ତ ବଳେ ବୁଝିପାରିବେ ଆମେ ଆପଣଙ୍କର କେତେ ପର ଲୋକ କି ଲୋକ। ମୋ ଝିଅକୁ ଦେଖୁନାହାନ୍ତି, ସିଏ ପୁରା ମାନେ କାମ କରିବ ନା। ଆପଣ ଖାଲି ଯାଆନ୍ତୁ। ଏଇ ଝରୁ ତୁ ନେଇକି ଯା, ମୁଁ ମକୁ ଭାଇ ସାଙ୍ଗର କଥାବାର୍ତ୍ତା ହେଇକି। ଝରୁ ସେ ଯୋଉ ମାଛ ଫାଛ ଦେଲା ଫ୍ରାଇ କରି ସାର୍ଙ୍କୁ ଭଲ ମଜା ଦେବୁ ଦାୟିତ୍ୱ ଟିକେ ଯା ବୁଝିଦେବ ଭଲ ରକମ। ଇଏ ମକୁରୀ ଭାଇ ଇଏ ତ ମୋର ହୋସ ପଳେଇଲା। ଏ ମୁଁ ଯେତିକି ପାଣି ପିଇକି ଆସିଥିଲି ସବୁ ଶୁଖିଗଲା। ତଣ୍ଟି ପର୍ଯ୍ୟନ୍ତ ଶୁଖି ଆସିଲାଣି। ଇଏ ସାର କହନା ମୋର ବଙ୍ଗଳାର ପାଣି ବୋତଲ ଅଛି ଦବୁ ସାରଙ୍କୁ। ମନେ ପଡୁଛି ସାର୍ ଯେତେବେଳେ କହିଲେ ମାଲକାନଗିରି ପଠେଇବେ, ମୁଁ କହିଲି ସେଇଠି ମୁଁ ମଲି। ଆଉ କ'ଣ ସେଠୁ ଫେରିବି? ଓଟା ତୁ ଟିକେ ପାଖକୁ ସହଯୋଗ କରିଦେଲୁ ବୋଲି ମୁଁ କହିଦେଲି। ମୁଁ ଯେମିତି ରହିଯାଇ ଯିଏ ଆସିଲେ ପାଣି ମୁଁ ଛାଡ଼ିବି। ଇଏ ସାର କ'ଣ ତମକୁ ପଠେଇବେ ମ? ଏ ସାରଙ୍କୁ ଦେଖ, ଏ ବଙ୍ଗଳାରେ ସେ 3 ଦିନ କହିଛନ୍ତି ନା ରହିବାକୁ। କେମିତି ବ୍ୟବସ୍ଥାଟା କରିଛି। ସିଏ 15 ଦିନ ରହିଲା ପରେ ତାଙ୍କ ମନର ପଡ଼ିବ ନାହିଁ ଯିବାକୁ, ମନର ପଡ଼ିବ ନାହିଁ। ଆଉ ସିଏ ଆମକୁ ପଠେଇ ସିଏ କ'ଣ କରିବେ? ଆମ ୟାକୁ ନା ଧରଣୀ ସାଙ୍ଗରେ ବୁଲାବୁଲି କରିବେ। ରୋଷେଇବାସ କରିବି। ବଡ ମଣିଷ ହାତ ଧରିକି ଚାଲିବା ଶିଖୁ, କାହିଁକି ମନା କରିବୁ? ଆମର କ'ଣ ହେଇଯାଉଛି? ସିଏ ତାର ସାରଙ୍କ ହାତ ଧରିକି ଚାଲିଲେ ତା ଭାଗ୍ୟ ଫିଟିଯିବ କାଳେ କେତେବେଳେ। ଆଉ ଆମେ ବସି ଖାଇବା ମାନେ ବସିକି ଖାଇବା ଗଲେ ମୁଁ ଧରଣୀ ଗଲା ମାଛ ଫାଛ ମୁଁ କହିଛି ଖାଇ ଖାଇ ସାର ଘର ବୁଝିବ। ଆମେ ସେ କରିକାରି ସାରୁ ଆମେ ଯାଇକି ପହଞ୍ଚିବା।